ଆମର ଛକ ଜାଗା ଏଗୁଡ଼ାକ ମୁଖ୍ୟତଃ ପାଇକରାସାହି ଛକ, ଆଉ ଗୋଟେ ହେଲା ଆମର ଦୋଳମଣ୍ଡପ ସାହି ଛକ, କାନ୍ଦୁପଡ଼ା ଛକ ଏବଂ ମେଡ଼ିକାଲ ସାମ୍ନା। ଏଗୁଡ଼ାକରେ ଜବରଦଖଲ କରିକି ରଖିଛନ୍ତି। ରାସ୍ତା କଞ୍ଜେଷ୍ଟେଡ଼ ହେଉଛି। ତାପରେ ଆମର କଂକ୍ରିଟ ରୋଡ଼ ଉପରେ କରୁଛନ୍ତି, କଂକ୍ରିଟ ରୋଡ଼ ଉପରେ କଂକ୍ରିଟ ରୋଡ଼, ଯାହାଫଳରେ କି ସେମାନେ ଉଚ୍ଚା ହେଇକିରି ଆମର ଡ୍ରେନ୍ ପାଣି ସବୁ ଜାଗା ଘର ଭିତରେ ପଶିବ। ସେଇଟାକୁ କେମିତି କଲେ ଲୋକଙ୍କର ସୁବିଧା ହେବ ଏବଂ ଲୋକେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି, ସେଇଟାକୁ ସେମାନେ ନଜର ଦେଉନାହାନ୍ତି। ସ୍ଥାନୀୟ ସେଟାକୁ ଘଣ୍ଟ ଘୋଡ଼ଉଛନ୍ତି। ତେଣୁ ଏହାର ବିହିତ ପ୍ରତିକାର ଏବଂ ଯେମିତି ଲୋକଙ୍କର କୌଣସି ଅସୁବିଧା ହେଉନି, ରୋଡ଼ର କୌଣସି ଅସୁବିଧା ହେଉନି, ଡ୍ରେନେଜ୍ ପାଣି ଡ୍ରେନେଜ୍ ଯିବ ଏବଂ ଲୋକଙ୍କ ଘରକୁ ପାଣି ପଶିବନି, ଛକ ଗୁଡ଼ିକ ଯେମିତି ଜବରଦଖଲ ଉଚ୍ଛେଦ ହେବ, ଏଇସବୁ ବିଷୟ ପ୍ରତି ଦୟା କରିକିରି ଏଟାକ ଯେମିତି କରିବେ, ସେଇଟା ହେଉଛି ଆମର ନିବେଦନ, କୁରଳ ଗ୍ରାମ। ସନ୍ତୋଷ ଭାଇ।